ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆମେ ବୈଠକ କରିଥିଲୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ। ବୈଠକଟି ଦୁଇଟି ଚରଣରେ ହୋଇଥିଲା। ପ୍ରଥମ ଚରଣରେ ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ, ଏସିଏସ୍ ହେଲ୍ଥ, ଏସିଏସ୍ ହୋମ୍ ଏବଂ ଅନ୍ୟାନ୍ୟ ସିନିୟର ଅଫିସର ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ଆମେ COVID-19 ଗାଇଡ଼ଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜ୍ରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଆମର ନମିନେସନ୍ ଷ୍ଟେଜ୍ରେ କ'ଣ ଗାଇଡ଼ଲାଇନ୍ସ ଫଲୋ କରାଯିବ, ସ୍କ୍ରୁଟିନି, ତାପରେ ଇଲେକ୍ସନ୍ କ୍ୟାମ୍ପେନିଂ ସମୟରେ ଏବଂ ତାପରେ ଡିସ୍ପର୍ସାଲ୍ ସେଣ୍ଟର୍ରେ କ'ଣ କରାଯିବ ଏବଂ ପୋଲିଂ ସମୟରେ ଏବଂ ତାପରେ କାଉଣ୍ଟିଂ ସମୟରେ, ଏହି ବିଭିନ୍ନ ଷ୍ଟେଜ୍ରେ କୋଭିଡ଼ ଗାଇଡ଼ଲାଇନ୍ସର ଇମ୍ପ୍ଲିମେଣ୍ଟେସନ୍ ଉପରେ ଆଲୋଚନା କରାହୋଇଥିଲା। କଲେକ୍ଟରମାନଙ୍କର ବି ମତାମତ ନିଆଯାଇଥିଲା ଏବଂ ତାକୁ ବେସ୍ କରିକି ଆମେ କେତୋଟି ଗାଇଡ଼ଲାଇନ୍ ବି ଆମେ ରିଭାଇଜ୍ କରିବୁ। ଦ୍ୱିତୀୟ ଚରଣରେ ଡିଜି ଏବଂ ଏଡିଜି ଲ ଆଣ୍ଡ ଅର୍ଡ଼ର୍ଙ୍କ ଉପସ୍ଥିତିରେ ଆମେ ଜିଲ୍ଲାପାଳ, ଏସ୍ପି, ରେଞ୍ଜ ଆଇଜି, ରେଞ୍ଜ ଡିଆଇଜି ଏବଂ RDC ମାନଙ୍କର ସହିତ ଇଲେକ୍ସନ୍ର ସବୁ ଷ୍ଟେଜ୍ ବିଷୟରେ ଆମର ଆଲୋଚନା ହୋଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ଏସ୍ପି ସେମାନଙ୍କର ମତାମତ ବି ଦେଇଥିଲେ ଏଇ ଇଲେକ୍ସନ୍ର ବିଭିନ୍ନ ଷ୍ଟେଜ୍ ବିଷୟରେ। ଏବଂ ଆମେ ଆଶା କରୁଛୁ ଯେ ଆଜିର ଏହି ଡିସ୍କସନ୍ ପରେ, ମିଟିଂ ପରେ ଆମେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ଆହୁରି ଫୋକସ୍ଡ ରହିବେ ଆମର ଇଲେକ୍ସନ୍ ପ୍ରୋସେସ୍ ଉପରେ। ଆସନ୍ତା 17 ତାରିଖରୁ ଆମର ନମିନେସନ୍ କାମ ଆରମ୍ଭ ହେଉଛି ଏବଂ ଆସନ୍ତା 1.5 ମାସ ପର୍ଯ୍ୟନ୍ତ ଆମର ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ ଚାଲିବ।